ମୁଁ ଏବେ ଜଷ୍ଟ ଅଫିସରୁ ଆସିଲି ତ ମତେ ଲାଗୁଛି ବହୁତ ଜୋରେ ଭୋକ। କଣ ଖାଇବି ଭାବି ଭାବିକିରି ଅଧା କାମ ସାରି ଦେଇଥିଲି ଅଲରେଡି। ଘରେ ଯେତେବେଳେ ଏତେ ସାରା କାମ ପଡିଛି ତ ମତେ ଭୋକ କଲେ ବି କଣ ଖାଇପାରିବି କି? ବାସନ ଧୁଆ ହବ, ଡ୍ରେସ ଭଙ୍ଗା ହବ, ୱାସିଂ ମେସିନରେ ଡ୍ରେସ ପଡିବ, ସବୁ ଜିନିଷ ତ କରିବାକୁ ପଡିବ। ତ ମୁଁ ବିଟ୍ ବାଇ ବିଟ୍ ସବୁ କରି ଚାଲିଲି। ଆରି ଭିତରେ ବି ଖାଇବା ବ୍ୟବସ୍ଥା କରିବାକୁ ପଡିବ। ତ ସେଥିପାଇଁ ମତେ ସବୁଠୁ କ୍ୱିକ୍ ଆଉ ଇଜି ଯୋଉଟା ଲାଗିବ ମୁଁ ସେଇଟାକୁ ହିଁ ଚୁଜ୍ କରିଥିଲି, ମାନେ ଆମର ପାସ୍ତା। ଆପଣ ମାନଙ୍କୁ ବି ରେସିପି ମିଳିଯିବ, ମୋର ବି ପେଟ ପୁରିଯିବ। ଆପଣ ମାନେ ଭାବୁଥିବେ ନା ପାସ୍ତା ତ ଏତେ ସମୟ ଲାଗେ, ଇଏ କଣ କହୁଛି କ୍ୱିକ୍ ଆଉ ଇଜି। କିନ୍ତୁ ସତ କହିବି ଏଇଟାକୁ ମତେ ବନେଇବା ପାଇଁ ଟୋଟାଲି ଉପରେ 15 ମିନିଟ୍ ସମୟ ଲାଗିଥିଲା, ଆଉ 0 ଅଏଲରେ ବି, ମାନେ ଟୋଟାଲି ଉପରେ ବମ୍। ଆଉ ଏ ହ୍ୱାଇଟ୍ ସସ୍ ପାସ୍ତା ବନେଇବାକୁ ହେଲେ ଆପଣଙ୍କୁ ପ୍ରଥମେ ଦରକାର କ୍ଷୀର, ଚିଜ୍, ଅରିଗାନୋ, ଆଉ ବାକି ପାଣି ଆଉ ଲୁଣ। ଚିଲି ଫ୍ଲେକ୍ସ ବି ଦରକାର, କିନ୍ତୁ ମୋ ପାଖରେ ଯେହେତୁ ଚିଲି ଫ୍ଲେକ୍ସ ନଥିଲା ମୁଁ ଚିଲି ପାଉଡର ହିଁ ପକେଇ ଦେଇଥିଲି। ସବୁକୁ ଗୋଟେ ବାଉଲରେ ପକେଇଦେବେ, ତାପରେ ଗୋଳେଇକି ତାକୁ ଏୟାର ଫ୍ରାୟରରେ ବସେଇଦେବେ। ଆଉ ହଁ, ତାକୁ ମଝିରେ ମଝିରେ ବାହାର କରି ଗୋଳେଇଲେ ସେ